ସୁନା କିଣିବାକୁ ଭାବୁଛନ୍ତି କି? ଆଜିର ରେଟ୍ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। 22 କ୍ୟାରେଟ୍ 24 କ୍ୟାରେଟ୍ ରୂପାର ଦାମ ପରିବର୍ତ୍ତନ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ଆଜି ଆମେ କଥା ହେବା 30 ମାର୍ଚ୍ଚ 2026ରେ ଭାରତ ସୁନା ଓ ରୂପାର ତାଜା ଦର ବିଷୟରେ। ପ୍ରଥମେ ଦେଖିବେ 24 କ୍ୟାରେଟ୍ ସୁନାର ଦର, ଯାହା ସବୁଠାରୁ ଶୁଦ୍ଧ ସୁନା। ଆଜି 24 କ୍ୟାରେଟ୍ ସୁନାର ଦର ପ୍ରାୟ 14,728 ପ୍ରତି ଗ୍ରାମ, ଅର୍ଥାତ୍ 1,47,280 ପ୍ରତି 10 ଗ୍ରାମ। ଏବେ 22 କ୍ୟାରେଟ୍ ସୁନା, ଯାହା ଗହଣା ପାଇଁ ବ୍ୟବହାର ହୁଏ, 22 କ୍ୟାରେଟ୍ ସୁନାର ଦର ପ୍ରାୟ 13,500 ପ୍ରତି ଗ୍ରାମ, ଅର୍ଥାତ୍ 1,35,000 ପ୍ରତି 10 ଗ୍ରାମ। ଏବେ ଆସିଛି ରୂପାର କଥା। ଆଜି ରୂପା ଦର ପ୍ରାୟ 245 ପ୍ରତି ଗ୍ରାମ, ଅର୍ଥାତ୍ 2,45,000 ପ୍ରତି କିଲୋ। ବଜାର ଏହି ଦିନଗୁଡ଼ିକ ସୁନା ଓ ରୂପା ଦାମ ଉତ୍ତାଳ ପତନ ଦେଖାଯାଉଛି। ଆନ୍ତର୍ଜାତୀୟ ବଜାର ଡଲାର ରେଟ୍ ଓ ଡିମାଣ୍ଡ ବଢ଼ିବା ଏହାର ମୁଖ୍ୟ କାରଣ। ବିବାହ ଓ ପର୍ବପର୍ବାଣୀ ଋତୁ ଆସୁନଥିବାରୁ ସୁନାର ଚାହିଦା ବଢ଼ିଛି। ଏହି କାରଣରୁ ଆଗାମୀ ଦିନ ସୁନା ଦାମ ଆଉ ବଢ଼ିପାରେ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। କିନ୍ତୁ କେହି କେହି କହୁଛନ୍ତି ଥୋଡ଼ା ଗିରବାଟ ମଧ୍ୟ ଆସିପାରେ। ତେଣୁ ଭଲ ଭାବି ନିବେଶ କରନ୍ତୁ। 24 କ୍ୟାରେଟ୍ ସୁନା ଅଧିକ ଶୁଦ୍ଧ ଥିବାବେଳେ 22 କ୍ୟାରେଟ୍ ସୁନା ଗହଣା ପାଇଁ ଅଧିକ ଦୃଢ଼। ରୂପା ମଧ୍ୟ ଏବେ ଭଲ ନିବେଶ ବିକଳ୍ପ ହେଉଛି। ତେଣୁ ସୁନା କିମ୍ବା ରୂପା କିଣିବା ପୂର୍ବରୁ ଦୈନିକ ଦର ଚେକ୍ କରନ୍ତୁ। ଆପଣ କ'ଣ ଭାବୁଛନ୍ତି? ଏବେ ସୁନା କିଣିବା ଠିକ୍ ସମୟ କି? କମେଣ୍ଟରେ ନିଜର ମତ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଆସୁଥିବା ଏକ ନୂଆ ଅପଡେଟ୍ ସହିତ ଆମେ ଦେଖା ହେବୁ ଆଗାମୀ ଚ୍ୟାନେଲରେ ଆପଣଙ୍କ ସହିତ।